ତ ନିର୍ବାଚନ କମିଶନର ଯେହେତୁ ପ୍ରଚାର ପ୍ରସାର ସରିଛି, 20 ତାରିଖରୁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଦେଇଛନ୍ତି। ତେଣୁ ବିଜୁ ଜନତା ଦଳ ତାର ସାଂଗଠନିକ ଭାବେ ସମସ୍ତ ପ୍ରସ୍ତୁତି ସାରିଥିଲା। ୟା ଭିତରେ ଯେଉଁ 3 ମାସ ଗ୍ୟାପ୍ କହୁଛନ୍ତି, ତା ଭିତରେ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସମ୍ପର୍କରେ ମଧ୍ୟ ଅଛୁ। ଆମର ଯିଏ ପ୍ରିୟ ପ୍ରାର୍ଥୀ ରୁଦ୍ର ମହାରଥୀ, ସେ ପ୍ରତ୍ୟେକ ଦୈନିକ କାର୍ଯ୍ୟକ୍ରମ ଭିତରେ ଅଛନ୍ତି, ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେଣୁ ଆମେ ଭାବୁନାହିଁ ବିଶେଷ କିଛି ସମସ୍ୟା ହେବ ବୋଲି। ଆମେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ 3 ତାରିଖ ଦିନ ଯେଉଁ ଗଣତି ହେବ, ସେ ଗଣତିରେ ଫଳାଫଳ ଶଙ୍ଖଚିହ୍ନ ସପକ୍ଷରେ ନିଶ୍ଚିନ୍ତ ବାହାରିବ, ବିଶ୍ୱାସ ଆମର ଅଛି। ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଭିତରେ ଗୋଟେ ସବୁ ପଲିଟିକାଲ ପାର୍ଟିଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଭଳି କରାଯାଉଛି, କାରଣ ଏଠି ଯେତିକି ମାର୍ଜିନ୍ ରହିବା କଥା ସେ ମେସେଜଟା ପଞ୍ଚାୟତ ନିର୍ବାଚନକୁ ବେଳକୁ ଯିବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ସବୁ ପଲିଟିକାଲ ପାର୍ଟି ପାଇଁ? ନିଶ୍ଚିତ ଭାବରେ ତ ପ୍ରତ୍ୟେକ ନିର୍ବାଚନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତ୍ୟେକ ନିର୍ବାଚନକୁ ବିଜୁ ଜନତା ଦଳ ଗୁରୁତ୍ୱର ସହକାରେ ନିଏ। ସେ ଦୃଷ୍ଟିକୋଣରୁ ପିପିଲ ପାଇଁ ଯାହା ଦିଆଯିବା କଥା ଗୁରୁତ୍ୱ ଦିଆଯାଇଛି, ଏବଂ ଫଳାଫଳ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଏବଂ ଭଲ ମାର୍ଜିନରେ ମଧ୍ୟ ଦଳ ଜିତିବ, ଏ ବିଶ୍ୱାସ ଆମର ଅଛି। ହଁ, ମୂଳ କଥାଟା ହେଉଛି ରଣନୀତି, ଚଳିତ ରଣନୀତି ଡୋର କ୍ୟାମ୍ପେନ୍ ଉପରେ ଘଟଣା ହେଉଛି ନିଶ୍ଚିତ ଭାବରେ ସୀମାବଦ୍ଧ ରହିବ। ଯାହା ମାର୍ଗଦର୍ଶିକା ଅଛି, ନିର୍ବାଚନ କମିଶନଙ୍କ ଯେଉଁ ମାର୍ଗଦର୍ଶିକା ଅଛି, ଆମେ ତ ରାଲି ପାଇଁ ଘଟଣା ଆଲାଉ ନାହିଁ, ସାଧାରଣ ପବ୍ଲିକ ମିଟିଂ ପାଇଁ ଆଲାଉ ନାହିଁ। ତେଣୁ ଡୋର କ୍ୟାମ୍ପେନିଂ ତାର ମୂଳ ଗୁରୁତ୍ୱ ରହିବ, ଏବଂ ଡୋର କ୍ୟାମ୍ପେନିଂ ଉପରେ ଫୋକସ୍ କରାହେବ, ତାହା ହିଁ ଆମର ନିର୍ବାଚନ ରଣନୀତି ରହିବ।